ഇവിടെ പത്തിരി വാസി പത്തിരി വാസി
rasta te blau ja. Que te la vagis bé, ja. ତ ବର୍ତ୍ତମାନ ଜାଗା ଉପରେ ପହଞ୍ଚି ଯାଇଛୁ, ଯେଉଁ କାମ ପାଇଁ ଆମେ ଆସିଥିଲୁ। ଦେଖନ୍ତୁ ବରଫ ପାଇଁ ଆସିଛୁ, ଟିକେ ଦେଖିଦେଇ ଆସିବା। ଦେଖନ୍ତୁ ଦେଖନ୍ତୁ ଏଇଟା ଆଇସି ଆଇସି ଏଇଟା ଦେଖନ୍ତୁ। ଏଠି ଛୋଟ ପିଲା ଆମର ଫ୍ରି ଫାୟାର ଗେମ୍ ଖେଳୁଛନ୍ତି, ସିଏ ବି ଆଙ୍କ ସାଙ୍ଗରେ ଗୋଟେ ଛୋଟ ପିଲା ହେଇଯାଉଛି। ତୁ ପୁଅ ଖେଳୁନୁ? ସେ ପୁଅ ଖେଳୁନି। ଏଇଥିରେ ଦେଖନ୍ତୁ ବରଫ ହେଉଛି, ଭାଇଙ୍କି ଟିକେ ଦେଖ।